পরে নেই আসিব। স্বামী মোর মনে পড়ে যাইছে। ମଝିରେ କାଟିଦେଲା ଏଇଠି ତ କାଟିଦେଲା। ପଇସା ମନୁଷ୍ୟ ରାସ୍ତା ସୁପାରି ଅଛି জয় জয় শিব শম্ভু হর গৌরী। আমরা কেন জয় জয় শিব শম্ভু হর গৌরী। ମୋର ମହାଦେବ ମନ୍ତ୍ରଟା ଓ ତୁଣ୍ଡର ଉଚ୍ଚାରଣ ହଉନାହିଁ ସୁନକା। ଆପଣ କଣ କହୁଛନ୍ତି? ସ୍ୱାମୀ ସତ କହୁଛି। ପିଲାମାନେ କହିଛନ୍ତି କିଛି ହେଇଯିବ ନା, ସେମାନଙ୍କ ସହିତ ମରିଯିବି। अरे तुम समय बंचे सनाता